उत्तर आधुनिक जुगरे केमती महिला अवहेलित एवं सामाजिक गंजना पाए जहाँ त्रिकोण्य स्पष्ट भाव उल्लेख कर सुमन शैलाजा और विद्यार कहानी रही तेणु जदिओ समाज संस्कार क्षेत्र में बड़े उदाहरण पलटि किंतु विशेष करके ये चलचित्र कौन एमती अच्छी जे कि भाव में विद्या निज सतान जन्म करने को सक्षम थी अनेक गंजना सहवाक पड़ू एवं सेपटे सुमन केमती रोबोटिक कंडे होती संक्रांत अधिक आलोचना करवा मैडम प्रतीक्षार भेट होता गुड़ाए आलोचना मुझे क्वेश्चन करी आप क्रस आनसर दौले कड़ा प्रतिक्रिया रखुले जे एथेर आपण विद्यार भूमिका लिभेइछन्ति जे कौन एमती सामाजिक गंजना आपण पाइले एवं पारि कौन एमती कलह होगला आपण काहीकि लोक एमती माने गंजना देले कौन एमती हेला घटनाक्रम देखंतु लोक माने भल कहिबे खराब कहिबे माने नै कि लोक माने सबबेले भल कहिबे आउ आमे ट्रेलर लॉन्च आजि थिला आमे स्टार्टिंग रु बहुत भल से देखैछु स्टोरीज गुडा कौन सबकि न कहीकिरी आपण जदि सबकि कहतुनि कितु ये गोटे पचार कहले खराब कहे खराब न लोक खराब कहे कि सब लोग समस्त को जानी था तो समस्त व्यू पॉइंट ऑफ व्यू से माने रखती तो ये कौटि भी कहुनि कि गंजना सहीकि झीओटी रही जाइए आपड़ सिनेमा देखने जापरेंगे कि गंजना सहीकि सी कौन स्टेप नौ तो आम सिनेमार माने से गोटे झील गोटे नारी सब चुप कहीं रखुद आज्ञा मुझे खाली अभिनय करदे लोक मैंने कुंडे मत हो आसिक देखीदे तार भी किसी माने नहीं सिनेमा सिनेमा भाया हवा कथा तो सिनेमाटी सिनेमा भाया होती आप ट्रेलर रू जज जदि कर कि सिनेमा कौन होता है यहाँ पूरा आपण निर्भर कला कि आप सिनेमा को देखा चाहूंट कि ना अच्छा कितु आप कहले गंजना सहवाद उचित नुहे किंतु जो मैंने गंजना सहबे से केमती सुधार आनी पारे और केमती से सामाजिक संस्कार आनी पारे से केमती निज जीवन को बदल पारे आज्ञा मुझे जमीक आपको गोटे जिनस भी कही कि गंजना को केमी एक्सेप्ट करके आगे गंजना सहवा उचित नुहे माने नुह कि आम एवं जाए आंदोलन करवा मैंने से नुहे गंजनार मान है जदि आम कि कथ शुणुचे आम तो जाए सांगे सांगे बैकफायर करनी कि समाधान हम नहीं तो आम से कमी एक्सेप्ट करवा आम कमी चुप रही कौ जगार कथा हवा से गोटे मनीषर मनीष कौन कहते गोटे एक्जाक्टली देखो आज्ञा सिनेमारे आम गोटे स्टोरी को लेकर लोकंर कि लोकंर मोटिव को चेंज करने को ट्राए करूँ आम पूरा सबकि दुनियाटा बदल पारुन तो सब प्रत्येक गाँव में प्रत्येक घरे गोटे गोटे स्टोरी अच्छी प्रत्येक सहर में गोटे गोटे घरे गोटे गोटे स्टोरी अच्छी तो आम गोटे पर्टिकुलर एक्जामपल नहीं सेट कर कौन मो पर्सपेक्टिव मुझे कौन कर तो यहाँ लोक मेरे छड़गला कि से मैंने कौन कर मान ना कि समस्त घरे सेम जिनस घटू ना गोटे संग्राम गोटे संग्राम मन अच्छे भितर गाँव में समस्ते मत बांज बांज बोली कौन तुम कि बुझी पार ना ना बाकी आप देखिए सुमन फर्स्ट टाइम इंटरव्यू जे रोबोटिक कंडे सुकांत पत्नी चली जे आप रोबोटिक कंडेर छाप केमती छाड़िले केते कसरत करया पड़ला कसरत बहुत करवाक पड़ा किंतु छाप के दूर छाड़ी पार्ली से कथा आप देखने कह बाकी सब दर्शक देखने कह सर्टली आंसर दौरान किंतु मुझे कह कथा रोबोटिक कंठेर भूमिका निर्वाह करने केमती सब उपाय अवलम्बन अवलम्बन है गोटे नुआ थीम आसला रोबोटिक कंठे पत्नी हो जड़े पुरुष क्षुधा को मेटे ये गोटे कि भाव में आज आनले गोटे छवि की गोटे चेहरा को सामना को आने केमी सी सो जेतेबेले ए कहानी आमे शूट कलु 2021 तेणु जेतिके मु वर्तमान आपनको कहबी हाँ सब किछ रिवील न करके कहबी जे प्रथमे जेतेबेले चरित्र पई मते कुहा गला सेतेबेले मते भी माने मुटिके स्ट्रेस थिली जे चरित्र को केमती समस्तक सामना को आनी पारिबी केते जीवंत बनई पारिबी कहीं ना ये जीवंत चरित्रटे ही नुह तेणु जो मैंने मानने रियल रोबोट जो जहाँ सब रही था आज पर्यंत जहाँ साइंटिफिकली ताइ सेमती बिहेव कर सहित जदि एमती चरित्र कहीं आगर प्ले कर आगर प्रेजेन्ट करमती कर सहित मो डायरेक्टर कौन चाहते जी लिखिं चरित्रटी को से केमी चरित्र को देखी
ତାଙ୍କ ମନରେ ଦେଖିଛନ୍ତି, ଇମାଜିନ୍ କରିଛନ୍ତି, ଏସବୁକୁ ମିଶାଇକି ମୁଁ କିଛି କରିବାକୁ ଚେଷ୍ଟା କରିଛି। ପ୍ରଥମେ ଆପଣ ଟିକେ ବୋଧେ ଅରାଜି ଥିଲେ ବା ଟିକେ ଇଏ ଥିଲେ ବୋଧେ ଏଇ ଯେଉଁ ଅଭିନୟଟା କରିବା, ଏ ଯେଉଁ ରୋଲ୍ଟା କରିବା, କାରଣ କଷ୍ଟକର ଏ ରୋଲ୍ଟି, କାରଣ ଯେତେବେଳେ ଜଣଙ୍କର ସ୍ତ୍ରୀ ଯାଉଛି ଆଉ ଜଣେ ପାଖକୁ ଆପଣ ଯାଉଛନ୍ତି ଆଉ ଜଣେ ଆପଣଙ୍କୁ ଗ୍ରହଣ କରୁଛି, ଟିକେ ନିହାତି ଭାବରେ ଗୋଟେ କଷ୍ଟଦାୟକ। ଅରାଜି ବିଲକୁଲ ନଥିଲି ଏଇଥିପାଇଁ ଯେ ମୁଁ ଯଦି ଜଣେ କଳାକାର, ମୁଁ ସବୁବେଳେ ଚାହିଁବି ମୋତେ ଏମିତି ଗୋଟିଏ ଚରିତ୍ର ମିଳୁ ଯେଉଁ ଚରିତ୍ର ନିଶ୍ଚିତ ଲାଗୁଥିବ କଷ୍ଟକର ହେଇଥିବ ବୋଲି, କିନ୍ତୁ ଯେତେବେଳେ ଚରିତ୍ରଟାକୁ ମୁଁ ପ୍ରତିପାଦନ କରିପାରିବି ଅନ୍ ସ୍କ୍ରିନ୍, ସେତେବେଳେ ନିଶ୍ଚିତ ସମସ୍ତେ ସେ ଚରିତ୍ରକୁ ପସନ୍ଦ କରିବେ। ଆଉ ସେଇ ଭଲ ପାଇବା ପାଇଁ ହିଁ କଳାକାର ସବୁବେଳେ ଚେଷ୍ଟା କରେ ଭିନ୍ନ ଭିନ୍ନ ଚରିତ୍ର କରିବା ପାଇଁ। ଗୋଟିଏ ସଂଳାପ କହିଲେ କ'ଣ ଥିଲା ସେତେ ରୋବୋଟିକ୍ରେ? ସୋ ଯେମିତିକି ମୁଁ ଆପଣଙ୍କୁ କହିଲି 2021 ମସିହାରୁ ଏ ଚଳଚ୍ଚିତ୍ର ସୁଟିଂ ହେଇସାରିଲାଣି, ସୋ ଇଟ୍ସ ବିନ୍ ଲଙ୍ଗ୍ ଟାଇମ୍। ବାକି ମୁଁ ଏତିକି ଗୋଟେ ଡାଇଲଗ୍ କହିବି, ମୁଁ ଆପଣଙ୍କୁ ସାଟିସ୍ଫାଇ ତ କରିପାରିବି, ବଟ୍ ମୁଁ ଆପଣଙ୍କୁ ସମାନ ଉତ୍ତେଜନା ଦେଇପାରିବିନି। ଏମିତି ମୋ ସଂଳାପ ରହିଛି, ଆଉ ବି ବହୁତ କିଛି ଅଛି। ହଁ, ସାର୍ଙ୍କର ଗୋଟେ ପ୍ରଶ୍ନ ଥିଲା ଯେଉଁଥିରେ କହିଲେ କି ମୁଁ ସ୍ତ୍ରୀ ହେଇଯାଉଛି, ଚରିତ୍ରଟି ସ୍ତ୍ରୀ ଯଦିଓ ହେଇନି କ'ଣ ହେଇଛି ସେସବୁ ଆପଣ ଜାଣିବେ। ଆଉ ଏ ଚରିତ୍ର କେମିତି ମାନେ ଆମର ଯିଏ ମୋ ଅପୋଜିଟ୍ରେ ଯିଏ ଅଛନ୍ତି ସେ ଚରିତ୍ର ପାଖରେ କେମିତି ପହଞ୍ଚିଛି ତା'ର ବି ଗୋଟେ ଷ୍ଟୋରୀ ଇଣ୍ଟରେଷ୍ଟିଂ ରହିଛି, ଆପଣମାନେ ଦେଖନ୍ତୁ। ସେଥିପାଇଁ ମୁଁ ଚାହିଁବି ଆଉ ଅନୁରୋଧ ବି କରିବି। ଯେତେବେଳେ ଦୁଇ ଜଣ ମହିଳାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବା ସେ ପ୍ରେମିକା ହୁଅନ୍ତୁ କିମ୍ବା ଯଦି ଆମେ କହିପାରିବା ସେ ଝିଅ ହୁଅନ୍ତୁ, ତେଣୁ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲୁ ବାଦ୍ ପଡ଼ିଯାଇଥିଲେ ଶୈଳଜା, କାରଣ ଯେହେତୁ କୁହାଯାଉଛି ତ୍ରିକନ୍ୟା, ତେଣୁ ତ୍ରିକନ୍ୟା ଭିତରେ ଗୋଟେ ମେଜର୍ ରୋଲ୍ ରହିଛି ଶୈଳଜାଙ୍କର, ଯିଏ ଯେହେତୁ ନିଜର ମଦ୍ୟପ ସ୍ୱାମୀ, ଯେଉଁଠି ଯାହାଥିରେ ଉଲ୍ଲେଖ ରହିଛି ଯେ 27 ବର୍ଷର ଶୈଳଜା ନିଜର ମଦ୍ୟପ ସ୍ୱାମୀର ଅତ୍ୟାଚାରରେ ଅତିଷ୍ଠ ହେଲା ବେଳକୁ ତାଙ୍କ ଜୀବନରେ ଆସିଛନ୍ତି ଆଉ ଜଣେ ପୁରୁଷ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ତ୍ରିକନ୍ୟା ଗୋଟେ ଏକ୍ଜାମ୍ପୁଲାରୀ କାହାଣୀ ବୋଲି କୁହାଯାଉଛି, ଯେ କେମିତି ଝଡ଼ ଆସିଲା ହେରି ଜୀବନରେ ଯାହା ବର୍ତ୍ତମାନ ସ୍କ୍ରିପ୍ଟ କରାଯାଇଛି, ଯେ କେମିତି ଆପଣ ମ୍ୟାନେଜ୍ କଲେ? ଏଇଟା ସିନେମା କଥା ଆପଣ ପଚାରୁଛନ୍ତି, ତ ମୁଁ କହିବି କି ଏଇଠି କାହାଣୀଟା କହିଦେବାଟା ବୋଧେ ଠିକ୍ ହେବ ନାହିଁ। ଆପଣ ଯେତିକି କହିଲେ କାହାଣୀ ବିଷୟରେ ସେତିକି ବହୁତ, ଲୋକମାନଙ୍କ ପାଇଁକି ଟିକିଏ ସସ୍ପେନ୍ସ ରହୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଦୟାକରିକି ସମସ୍ତେ ହଲ୍କୁ ଆସନ୍ତୁ 8 ମାର୍ଚ୍ଚରେ। ଭାଇ ଯେଉଁ ଏତେ ସୁନ୍ଦର ଟିପ୍ପଣୀ ଦେଲେ ତ୍ରିକନ୍ୟା ବିଷୟରେ, ଶୈଳଜା ବିଷୟରେ, ତା'ର ପୁରା କାହାଣୀ ଜାଣିବା ପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ସିନେମା ହଲ୍କୁ ତ୍ରିକନ୍ୟା ଦେଖିବା ପାଇଁ। ଏଇଠି ଗୋଟେ କଥା କହିବି, ଇଏ ହେଉଛି ରିଅଲ୍ ଲାଇଫ୍, କିନ୍ତୁ ରିଅଲ୍ ଲାଇଫ୍ରେ ଏମିତି ଅନେକ ପରିବାରରେ ଘଟୁଛି ଘଟଣା ଯାହା ଗୋଟେ ସମାଜର ଅଧପତନର ଗୋଟେ ବଡ଼ କାରଣ ବର୍ତ୍ତମାନ ପାଲଟିଛି, ମଦ୍ୟପ ସ୍ୱାମୀ ବା ନିଶାଖୋର ସ୍ୱାମୀ। କ'ଣ ଏଇ ସଂକ୍ରାନ୍ତରେ ଆପଣ ସୋସିଆଲ ମେସେଜ୍ ରଖିବେ? ମଦ୍ୟପ ଯେତେବେଳେ ମଦ କଥା ହିଁ ଆସେ ସେଇଟା ଖରାପ ବୋଲିକି ସମସ୍ତେ ଜାଣିଛନ୍ତି, ସେଇଟା ଆମର। ଆପଣ କେମିତି ଏମିତି ଅଭିନୟ ଛାପ ଛାଡ଼ିଛନ୍ତି, କେମିତି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି ଆପଣ ସିନେମାରେ? ମୁଁ କହିବି ଆମେ ପରିବର୍ତ୍ତନ କରିବାର କୌଣସି ଛାପ ଛାଡ଼ି ନାହୁଁ ସିନେମା ପାଇଁ, ଶିକ୍ଷା ଦେବା ପାଇଁ। ଆପଣଙ୍କୁ ଲାଗେ କି ସିନେମା ଦେଖିକି ଲୋକ ପରିବର୍ତ୍ତନ ହୁଅନ୍ତି, ତାହେଲେ ଏଇ ଯେଉଁ ଆମର ଯେଉଁ ସବୁ ମୁଁ ମାନେ ଏତେ ଡିଟେଲିଂରେ ଜାଣିନି, କିନ୍ତୁ ଯେଉଁ ନିଶାମୁକ୍ତ ଯେଉଁ କ'ଣ ଗୋଟେ ରୁହେ, ନିଶାମୁକ୍ତ ଅଭିଯାନ, ଯେ ନିଶାମୁକ୍ତ ଭାରତ କଥା କୁହାଯାଏ, ନିଶାମୁକ୍ତ ଓଡ଼ିଶା କଥା କୁହାଯାଏ, ଯେଉଁ ସବୁ ରୁହେ ଏଗୁଡ଼ା ସବୁ କିଛି ରୁହନ୍ତାନି ଯଦି ଲୋକ ସିନେମା ଦେଖିକି ବଦଳି ଯାଆନ୍ତି। କିନ୍ତୁ ଗୋଟେ ଇମ୍ପାକ୍ଟ ମଧ୍ୟ ପଡ଼ିଥାଏ ସୋସିଆଲ ଲାଇଫ୍ରେ, କାରଣ ସିନେମାରେ ମଧ୍ୟ ଯେଉଁ ହାର୍ଟ ଟଚିଂ ସିନ୍ ଗୁଡ଼ାକ ଆମ ସାମାଜିକ ପରିବର୍ତ୍ତନର ଗୋଟେ ବଡ଼ ଅଙ୍ଗ ପାଲଟିଥାଏ। ନିହାତି ସେଇଭଳିଆ ତ ବହୁତ ସାରା ସିନ୍ ରହିଛି ଯେଉଁଟାକି ଦର୍ଶକମାନଙ୍କୁ ମାନେ ବହୁତ ଜଣ ଦର୍ଶକ ଅଛନ୍ତି ଯେଉଁମାନେ ନିଜକୁ ତା ଭିତରେ ଦେଖିପାରିବେ, ହୁଏତ ତା ଭିତରୁ କିଛି ଶିଖିପାରିବେ। ତ ହଁ, ତ୍ରିକନ୍ୟାରେ ଆପଣମାନଙ୍କୁ ବିଭିନ୍ନ ବିଭିନ୍ନ ପରିସ୍ଥିତିରେ କେମିତି 3ଟି କନ୍ୟା ନିଜକୁ ନିଜର ପାରିପାର୍ଶ୍ୱିକ ଲୋକମାନଙ୍କୁ ସମ୍ଭାଳିଛନ୍ତି ସେଇଟା ଆପଣଙ୍କୁ ଦେଖିବେ। କିନ୍ତୁ ଆପଣ ତ କହନ୍ତୁ ଏଲାବୋରେଟ୍ କରିବେନି ଏବଂ ଡିଟେଲ୍ସ କହିବେନି, କାରଣ ଫିଲ୍ମରେ ଆଉ ଦେଖିବାକୁ ମଜା ରହିବନି, କିନ୍ତୁ ଗୋଟିଏ କଥା ଆମେ ପଚାରିବୁ ଯେ କେମିତି ନିଜକୁ ପରିମାର୍ଜିତ ଆପଣ ସେଠି କଲେ, ଯେତେବେଳେ ସ୍ୱାମୀ ମଦ ପିଉଛନ୍ତି ଏବଂ ଆପଣ ଅନ୍ୟ ସାଙ୍ଗରେ ରହୁଛନ୍ତି, କେମିତି ତାକୁ ମ୍ୟାନେଜ୍ କଲେ? ଗୋଟିଏ ସିନେମା ଗୋଟେ ଡାଇଲଗ୍ କୁହନ୍ତୁ। ପରିମାର୍ଜିତ ମୁଁ ନୁହଁ, ନିର୍ଦ୍ଦେଶକ କରିଛନ୍ତି ଅଭିନୟରେ। ମୁଁ କହିବି ମୁଁ କେବଳ ଅଭିନୟ କରିଛି, ମୋତେ ପରିମାର୍ଜିତ କରିଛନ୍ତି ମୋର କାହାଣୀର ଯିଏ ଲେଖକ ମାନସ ପଢିଆରୀ, ତାକୁ ଆହୁରି ପରିମାର୍ଜିତ କରିଛନ୍ତି ମେକିଂରେ ଅନୁପମ ପଟ୍ଟନାୟକ। ତେବେ ଶୁଣୁଥିଲେ ଶୈଳଜାଙ୍କର କିଭଳି ଭାବରେ ଗୋଟେ ଭୂମିକା ଥିଲା, ଏବଂ ବିଶେଷ କରିକି ସେ ମଧ୍ୟ କହୁଥିଲେ ସମସ୍ତେ ଫିଲ୍ମ ହଲ୍ ଆସନ୍ତୁ ଯେତେବେଳେ ଓମେନ୍ସ ଡେ ଅଛି ଆଗକୁ, ତେଣୁ କିଭଳି ଭାବରେ ସେ ଫିଲ୍ମ ହଲ୍ରେ ପଡ଼ିବ ଏବଂ ଲୋକ ଦେଖିବେ, ତେଣୁ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରଙ୍କ ସସୁମନ୍ତ ସୁନ୍ଦରାୟ, 2 ଓଡ଼ିଆ।